ବଡ ଆଶ୍ୱସ୍ତ ଲାଗୁଛି ତାଙ୍କର ଇଚ୍ଛା ସବୁ ତାଙ୍କର ଇଚ୍ଛା ଲୁଚିଛି ଆଖିରେ ଆଖି ଏ ଲୁହ ବଡ଼ ଦାଣ୍ଡରେ ଏ ଗହଳି ଭିତରେ କାନ୍ଦିବା ମନା ହେଲେ ଭାବ ଧରା ପଡ଼ିଯାଇଛି ପଦୀ ଏ କଥାରେ କୋହ କହିଦେଉଛି ହୃଦୟର କଥା କାଳିଆ ସାହାନ୍ତେ ତାଙ୍କୁ କୃପା କରିଛନ୍ତି ଏ ସାଧାରଣ ମଣିଷଟି ଆଜି ମନୋହର ଦାସ ପାଲଟିଛନ୍ତି ମଥା ଉପରେ ବୋଝେଇ ଆଣିଛନ୍ତି ଗଦା ଗଦା ପଦ୍ମଫୁଲ ଯେମିତି ସେଦିନ ଶ୍ରୀକ୍ଷେତ୍ରକୁ ନେଇ ଆସିଥିଲେ ଭକ୍ତ ମନୋହର ଦାସ ଆଉ କେଇ ଘଣ୍ଟାର ଅପେକ୍ଷା ଚଳଚଞ୍ଚଳ ହେଲାଣି ଶ୍ରୀମନ୍ଦିର ଆଜି ଏ ବର୍ଷର ଶେଷ ଘୋଡ଼ ଲାଗି ରାତିରେ ଆଜି ପଦ୍ମବେଶ ହେବେ ବଡ଼ ଠାକୁର ଆଉ ସେହି ଦୁର୍ଲଭ ପଦ୍ମବେଶ ପାଇଁ ଭୁବନେଶ୍ୱରର ଚିନ୍ତାମଣି ଦାସ ଆଉ ତାଙ୍କ ପତ୍ନୀ ମୁଣ୍ଡରେ ମୁଣ୍ଡେଇ ଆଣିଛନ୍ତି ଦୁର୍ଲଭ ପଦ୍ମଫୁଲ କହୁଛନ୍ତି ଦେହରେ ଜୀବନ ଥିଲା ଯାଏ ତୋ ସେବାରେ ଏମିତି ଲାଗିଥିବି ରେ କାଳିଆ ଆଉ ମାଗିବାକୁ ମୋ ପାଖରେ କିଛି ନାହିଁ ମୋ ମନରେ ଖୁସି ନାହିଁ ମୋ ମନରେ କେବଳ ଆଶ୍ୱସ୍ତି ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଉଛି ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛି ତାଙ୍କ କୃପା ନ ହୋଇଥିଲେ ଏଇଟା ସମ୍ଭବ ହେଇନଥାନ୍ତା ଆମେ କ'ଣ ପ୍ରାର୍ଥନା କରିବେ କିଛି ପ୍ରାର୍ଥନା ନାହିଁ ଜଗତର କଲ୍ୟାଣ ହେବ ଦର୍ଶକ ବନ୍ଧୁ ଚିନ୍ତାମଣି ବାବୁଙ୍କର ଏହି ରୋଚକ ସେବା ପଛରେ ରହିଛି ଗୋଟେ ଅଦ୍ଭୁତ ଆଉ ଅଲୌକିକ କାହାଣୀ ଭୁବନେଶ୍ୱରରେ ଚାକିରି କରିଥିଲେ ଚିନ୍ତାମଣି ବାବୁ ଦରମା ବଢ଼ିଲା ପରେ ଜାଗା ଖଣ୍ଡେ କିଣିବାକୁ ମନ ବଳେଇଲେ ଯେଉଁଠିକି ଜାଗା ଦେଖିବାକୁ ଗଲେ ସେଇଠାକୁ ଲାଗି ଗୋଟିଏ ପଦ୍ମ ପୋଖରୀ ତାଙ୍କ ଆଖିରେ ପଡ଼ିଲା ସେ ଆଶ୍ଚର୍ଯ୍ୟ ହେଲେ ଶୀତଦିନେ ପଦ୍ମଫୁଲ ମିଳେନି ହେଲେ ଏଠି ଦୃଶ୍ୟ କିଛି ଅଲଗା ଥିଲା ଚିନ୍ତାମଣି ବାବୁ ସ୍ଥିର କଲେ ଏଇଠି ରହିବେ ଏଇ ପୋଖରୀରୁ ଫୁଲ ତୋଳି ବଡ଼ ଦେଉଳକୁ ପଠେଇବେ ବାସ୍ ତା ପରଠୁ ସେ ଆଉ ପଛକୁ ଚାହିଁନାହାନ୍ତି 2011 ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ସେ ପଦ୍ମବେଶ ପାଇଁ ଫୁଲ ଯୋଗାଇ ଆସୁଛନ୍ତି ସେ ପୋଖରୀରେ ଏବେ ବି ନିରାଟ ଜାଡ଼ରେ ଫୁଟୁଛି ପଦ୍ମ ସମଧର୍ମ ପତ୍ନୀ ମଧ୍ୟ ତାଙ୍କ ସହ କାଳିଆ ସାଆନ୍ତଙ୍କ ପାଇଁ ଫୁଲ ଗୁନ୍ଥି ଆଣୁଛନ୍ତି ପ୍ରତିବର୍ଷ ଠାକୁରଙ୍କ ସେବାରେ ଟିକେ ଲାଗିବ ଆମେ ତ କିଛି କରିପାରୁନୁ ଯଦି ଟିକେ ଠାକୁର ଆମର ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଇଷ୍ଟ ଯଦି ମହାପୁରୁଷ କହିଲେ ମୋତେ ତ ସବୁବେଳେ ସେ ଯେତେବେଳେ ଯାଆନ୍ତି ଆମେ ଯାଉ ପଦ୍ମଫୁଲ ନେଇକରି ଯାଉ ଆଉ କହିଲେ ମୋ ଠାକୁରଙ୍କୁ ଟିକେ ଲଗାନ୍ତି ସେ ସେଠୁ ଭାବିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଶୀତଦିନେ ଫୁଲ ତ ମଉଳି ଯିବା କଥା କେମିତି ସତେଜ ରହୁଛି ସିଏ ସେମିତି ଭଗବାନଙ୍କ ଇଚ୍ଛା ମହାପ୍ରଭୁଙ୍କର ପୋଖରୀ ଉପରେ ସେମିତି ତମ୍ବୁ ଟାଣିକରି ଲୋକ ଜଗନ୍ତି ଆଉ ତାପରେ ସକାଳ ସୂର୍ଯ୍ୟକିରଣ ଆସିଲେ ତୋଳିକରି ନିଅନ୍ତି କେତେ ଫୁଲ ଆସିଛି ହଁ 7000 ବୋଲି କହୁଛନ୍ତି ତ ଶ୍ରୀମନ୍ଦିରର ଏହି ଦୁର୍ଲଭ ପଦ୍ମବେଶ ପଛର କାହାଣୀ ବି ଚିନ୍ତାମଣି ବାବୁଙ୍କ କାହାଣୀ ସହ ଅବିକଳ ମିଶିଯାଏ ସେତେବେଳେ ମନୋହର ଦାସ ନାମକ ଜଣେ ସାଧୁ ଶ୍ରୀକ୍ଷେତ୍ର ଆସୁଥାନ୍ତି ନଜର ପଡ଼ିଲା ଏକ ପଦ୍ମ ପୋଖରୀ ଉପରେ ତୋଳି ଆଣି ସେ ନିଜ ଗାମୁଛାରେ ବାନ୍ଧିଲେ ଆଉ ତାପରେ ଯାହା ହେଲା ତାହା ଥିଲା ଦିବ୍ୟ ଆଉ ସମ୍ପୂର୍ଣ୍ଣ ଅଲୌକିକ ଥରେ ବହୁ ଦୂରରୁ ଜଣେ ସାଧୁ ଆସିଥିଲେ ତାଙ୍କର ନାମ ହେଉଛି ମନୋହର ଦାସ ମନୋହର ଦାସ ସାଧୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଶୀତଦିନ ବାଟରେ ସେ ଦେଖିଲେ ଗୋଟିଏ ପୁଷ୍କରିଣୀରେ ବହୁତ ଗୁଡ଼ିଏ ପଦ୍ମଫୁଲ ଫୁଟିଛି ଶୀତଦିନେ ପଦ୍ମଫୁଲ ଫୁଟିବା ଅସମ୍ଭବ କିନ୍ତୁ ଏ ପୁଷ୍କରିଣୀରେ ଏତେ ଗୁଡ଼ିଏ ଫୁଲ ଫୁଟିଛି ତେଣୁ ସେ ବିଚାର କଲେ ମହାପ୍ରଭୁ ଯଦି ଏହି ସମୟରେ ଯେତେବେଳେ ଫୁଲଗୁଡ଼ିକ ଦୁର୍ଲଭ ସେତେବେଳେ ଏହି ଫୁଲଗୁଡ଼ିକୁ ଯଦି ଲାଗି ହୁଅନ୍ତେ ତାଙ୍କ ଦେହରେ ଏହା ଲାଗି ହେଇ ଆହୁରି ମହାପ୍ରଭୁ ସୁନ୍ଦର ଦିଶନ୍ତେ ସେଥିପାଇଁ ସେ ବିଚାର କରି ସେ ପୁଷ୍କରିଣୀରୁ ଫୁଲଗୁଡ଼ିକୁ ତୋଳିଲେ ନିଜର ଗାମୁଛାରେ ତାକୁ ବାନ୍ଧିଲେ ଏବଂ ତାକୁ ଧରିକିରି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ସେତେବେଳକୁ କେତେଦିନ ଅତିବାହିତ ହୋଇଗଲାଣି ଫୁଲଗୁଡ଼ିକ ମଉଳି ଗଲାଣି ତଥାପି ସେ ଫୁଲଗୁଡ଼ିକୁ ବାନ୍ଧିକରି ଆଣିଥିଲେ ଗରୁଡ଼ସ୍ତମ୍ଭ ପାଖରେ ପହଞ୍ଚିଲେ ସେବକମାନଙ୍କୁ ଦେଲେ କହିଲେ ଏ ଫୁଲକୁ ମହାପ୍ରଭୁଙ୍କୁ ଲାଗି କରିଦିଅନ୍ତୁ
କିନ୍ତୁ ସେତେବେଳକୁ ସେ ଫୁଲ ଯେହେତୁ ମଉଳି ଯାଇଥିଲା ତେଣୁ ସେବକମାନେ ଚିନ୍ତା କଲେ ମହାପ୍ରଭୁ ମଉଳା ଫୁଲ ପିନ୍ଧିବେନି ସେଥିପାଇଁ ସେ ଫିଙ୍ଗିଦେଲେ ସେ ଫିଙ୍ଗିଦେବାରୁ ସାଧୁ ମନୋହର ଦାସଙ୍କ ମନ ବହୁତ ଦୁଃଖ ହେଲା ଏବଂ ସେ ସେଇ ମଉଳା ଫୁଲଗୁଡ଼ିକୁ ସଂଗ୍ରହ କରି ଆସି ବଡ଼ଛତା ମଠ ତଳେ ବସିକରି କାନ୍ଦିଲେ ଏବଂ ଆଖିରୁ ଧାର ଧାର ଲୁହ ଝରିଗଲା ଅଭିମାନ କଲେ ମହାପ୍ରଭୁଙ୍କ ଉପରେ ଏଣେ ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଦେଖ ଦେଖ ମୋର ଜଣେ ଭକ୍ତ ମୋ ପାଇଁ ଫୁଲ ଧରିକରି ଆସିଥିଲା ଶୀତ ଦିନରେ ଦୁର୍ଲଭ ପଦ୍ମ ଫୁଲକୁ ମୁଁ ପିନ୍ଧିଥାନ୍ତି କିନ୍ତୁ ତୋର ସେବକମାନେ ବର୍ତ୍ତମାନ ତାଙ୍କୁ ବିଦା କରିଦେଇଛନ୍ତି ବିତାଡ଼ିତ କରିଦେଇଛନ୍ତି ଯା ସେଇ ସେଇଠି ରହିଛନ୍ତି ବର୍ଚ୍ଛତା ମଠ ତଳେ ତାଙ୍କ ପାଦ ତଳେ ପଡ଼ି ତାଙ୍କୁ ଡାକି ତାଙ୍କରି ଫୁଲରେ ଆଜି ମୋତେ ସଜ୍ଜିତ କରିବ ମୁଁ ଆଜି ଆଉ ବଡ଼ସିଂହାର ବେଶ ଯେମିତି ପ୍ରତିଦିନ ହୁଏ ସେଭଳି ହେବିନି ତାରି ଫୁଲରେ ଫୁଲରେ ବଡ଼ସିଂହାର ବେଶ ହୋଇକରି ମୁଁ ଆଜି ପହୁଡ଼ ଯିବି ହୁଏତ କେଉଁ କାଳଖଣ୍ଡରେ ଶୋଇଯାଇଛି ମନୋହର ଦାସଙ୍କ କାହାଣୀ କିନ୍ତୁ ଲୀଳାମୟ ଜଗନ୍ନାଥଙ୍କ ଲୀଳାକୁ ପ୍ରତ୍ୟକ୍ଷ କରୁଛି ଦେଶ ପ୍ରତ୍ୟକ୍ଷ କରୁଛି ଭକ୍ତର ମନ ମନୋହର ଆଜି ନାହାନ୍ତି ସତ ହେଲେ ତାଙ୍କ ସ୍ଥାନରେ ଫୁଲରସିଆ କାଳିଆ ଦିଅଙ୍କ ପାଇଁ ଫୁଲ ତୋଳୁଛନ୍ତି ଚିନ୍ତାମଣି ବାବୁ ବ୍ୟୁରୋ ଇନପୁଟ୍ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।